ନମସ୍କାର। ଆସନ୍ତାକାଲି ଜାନୁଆରୀ 14 ତାରିଖ, ବୋଧହୁଏ ଆପଣମାନେ ଭୁଲି ଯାଇଥିବେ। ସେଥିଲାଗି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ପାରାଦ୍ୱୀପ ନିକଟସ୍ଥ ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି, ସବୁଜିମା ଭରା ଧାନ ବିଲ, ଧାନ ବିଲ ମଝିରେ ଗୋଟିଏ ଐତିହ୍ୟର ଜନବସତି ଗଢ଼ି ଉଠିଥିଲା କେଜାଣି କେତେ ଦିନୁ, କେତେ ରାଜା ରାଜୁଡ଼ାଙ୍କ ଅମଳରୁ। ତା ନାଁ ହେଉଛି ଢିଙ୍କିଆ ଚାରିଦେଶ। ଆଉ ଏଇ ଐତିହ୍ୟ, ଏଇ ଚାଷ ଜମି ଭରା ଢିଙ୍କିଆକୁ ଦିନେ ଭୂଦାନ ଆନ୍ଦୋଳନ ମାଧ୍ୟମରେ ଲୋକଙ୍କ ଠାରୁ ଜମି ଦାନରେ ମାଗୁଥିବା ସରକାର ସେଦିନ ଢିଙ୍କିଆରେ ପଶି ଲାଠିଚାର୍ଜ କରିଥିଲେ। କାହା ପାଇଁ ଲାଠିଚାର୍ଜ କରିଥିଲେ? ଏମିତି ଗୋଟିଏ କମ୍ପାନୀ ପାଇଁ ଲାଠିଚାର୍ଜ କରିଥିଲେ, ଯିଏ ଆପଣଙ୍କର ପାଣିରେ, ଆପଣଙ୍କ ମାଟିରେ, ଆପଣଙ୍କ ମାଟି ତଳର ପାଣିରେ ବି ଜହର ମିଶେଇ ଦେଉଛି। କମ୍ପାନୀର ନାଁ ଥିଲା ଜେଏସ୍ଡବ୍ଲ୍ୟୁ। ଆଉ ସେ ଲାଠିଚାର୍ଜର ଉଗ୍ରତା ଦେଖନ୍ତୁ ଆଜ୍ଞା, ସ୍କୁଲରୁ ଫେରୁଥିବା ଛୋଟ ପିଲାଟିଏ ବି ବାଦ ପଡ଼ିନଥିଲା, ଗାଈ ନେଇ ଫେରୁଥିବା ବୁଢ଼ୀଟିଏ ବି ବାଦ ପଡ଼ିନଥିଲା। ପ୍ରାୟତଃ ସମସ୍ତଙ୍କ ଉପରେ ଲାଠିଚାର୍ଜ ହେଇଥିଲା। ଆଉ ସବୁଠାରୁ ଲଜ୍ଜାଜନକ ପରିସ୍ଥିତି ହେଉଛି, ଆଜି ପର୍ଯ୍ୟନ୍ତ ପ୍ରଶାସନ ଗ୍ରାମବାସୀ ଉଗ୍ର ହେଇଥିବାର କୌଣସି ପ୍ରକାର ପ୍ରମାଣ ଦେଖେଇ ପାରିନାହାନ୍ତି। ଆମେ ଷଣ୍ଢ ରାଜାଙ୍କର, ପୁରାତନ କୁଜଙ୍ଗ ରାଜ୍ୟର ଷଣ୍ଢ ରାଜାଙ୍କର, ରାଜା ଷଣ୍ଢ ରାଜାଙ୍କର ଐତିହାସିକ ସଂଗଠନ 29 ମୌଜା ସଂଗଠନ ତରଫରୁ ତଥା ଆମେ କୁଜଙ୍ଗିଆ ସଂଗଠନ ତରଫରୁ ସାରା ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, ଆପଣମାନେ ଏ ପ୍ରକାର ସରକାରର ତାନାଶାହୀ ବିରୁଦ୍ଧରେ ଆସନ୍ତାକାଲି 14 ତାରିଖ ଦିନ ଏକ କଳା ଦିବସ ଭାବରେ ପାଳନ କରନ୍ତୁ। କଳା କପଡ଼ା ପିନ୍ଧି ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜନ ଆକ୍ରୋଶ ଦେଖେଇ ଦିଅନ୍ତୁ। ଆଉ ଆମର ଏ ଲଢ଼େଇରେ ଆପଣମାନେ ଯଦି ସମବେଦନା ନ ଦେଖେଇବେ, ଆମର ଏ ଲଢ଼େଇରେ ଆପଣମାନେ ଯଦି ସାଥ ନ ଦେବେ, ତେବେ ମନେ ରଖନ୍ତୁ, ଏ ସରକାର ଆହୁରି ଉଦ୍ଧତ ହେବ। କାଲି ଆପଣଙ୍କ ଘରେ ପଶି ଆପଣଙ୍କ ଭାତ କଂସାକୁ ଛଡ଼େଇ ନେବ। ସେତେବେଳେ ଆହା ପଦେ କହିବାକୁ କେହି ନଥିବେ। ଆଶା କରେ ଆମର ଏ ସଂଗ୍ରାମକୁ ଆପଣମାନେ ସଫଳ କରନ୍ତୁ, ଆପଣମାନେ ଆମ ସାଥ ଦିଅନ୍ତୁ। ଧନ୍ୟବାଦ।